ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ପରଲୋକ, ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗତକାଲି ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ତଥା ଲୋକପ୍ରିୟ ଯୁବ ସାମ୍ବାଦିକ ଏବଂ ଇଂରାଜୀ ଦୈନିକ ଖବରକାଗଜ ଦ କମନ୍ ଟାଇମ୍ସର ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ମାତ୍ର 44 ବର୍ଷ ବୟସରେ କରୋନାରେ ପରଲୋକ ହୋଇଯାଇଛି। ଏ ଖବର ପ୍ରସାରିତ ହେବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷର ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତାମାନେ ଯୋଗଦେଇ ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପ୍ରତିଭା ବିଷୟରେ ବଖାଣିବା ସହ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଦକ୍ଷତା ମାଧ୍ୟମରେ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିଲେ ବୋଲି ମତ ରଖିଥିଲେ। ଆଜିର ଯେଉଁ ଆମର ଜଣେ ବନ୍ଧୁ, ସାମ୍ବାଦିକ ଏବଂ ସମ୍ପାଦକ, ଓଟିଭିରେ ମଧ୍ୟ ସିଏ ଯେଉଁ ତରଙ୍ଗରେ ଥିଲା, ପଲିଟିକାଲ ସର୍କସର ମୁଖ୍ୟ ଥିଲେ, ତାଙ୍କର ଯେଉଁ ଆଜି ହଠାତ୍ କି ତାଙ୍କର ଯେଉଁ କରୋନାରେ ମୃତ୍ୟୁ ହୋଇଗଲା, ତା ପାଇଁ ଆମେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଷ୍ଟାଡ଼ିୟମର ସମ୍ମିଳନୀ କକ୍ଷରେ କଲୁ। ଏବଂ ସିଏ ଯେଉଁ ଜୀବନକୁ ବାଜି ରଖି ଏତେ ବାରିପଦାରୁ ଯାଇ ଭୁବନେଶ୍ୱରରେ ରହି ଯେଉଁ ସାମ୍ବାଦିକର ର ନାମକୁ ଉଚ୍ଚ ସ୍ଥାନକୁ ନେଇଯାଇଥିଲେ, ହଠାତ୍ ତାଙ୍କର ଏଇ ମୃତ୍ୟୁରେ ସମସ୍ତେ ଆମେ ଦୁଃଖିତ। ବାରିପଦାବାସୀ ସମସ୍ତେ ଦୁଃଖିତ ଏବଂ ସବୁ ସାମ୍ବାଦିକଙ୍କର ମତ ମଧ୍ୟ ରହିଲା, ଏଭଳି ଲୋକ ହଠାତ୍ ଯିବାଟା ଭାରି ଦୁଃଖଦାୟକ। ଭଗବାନ କେମିତି ତାଙ୍କର ପରିବାରକୁ ଭଲରେ ରଖିବେ, ସେଇଥିପାଇଁ ଆମେ କାମନା କରିବୁ। ଯଦି କିଛି ସୁବିଧା ହେବ ଆମମାନଙ୍କ ଭିତରେ, ତାହେଲେ ମଧ୍ୟ ଆମେମାନେ ସାହାଯ୍ୟ କରିବାକୁ ରାଜି ଅଛୁ। ଏଇ ଆଜିର ଏଇ ଦିନରେ ତାଙ୍କ ଶ୍ରଦ୍ଧାଞ୍ଜଳିରେ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇ ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଅଛୁ। ଏହି ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ରାଜଗୁପ୍ତାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଜେଡି ଯୁବନେତା ଦେବାଶିଷ ପାତ୍ର ପ୍ରମୁଖ ସହ ସାମ୍ବାଦିକ ସୁକାନ୍ତ ଜିଉ, ସୌମ୍ୟରଞ୍ଜନ ପଟ୍ଟନାୟକ, ମାଣିକ ଲାଲ, ସୁବ୍ରତ ପ୍ରଧାନ, ନୀଳାଦ୍ରି ଦଣ୍ଡପାଟ, ଅସିତ ଗିରି, ଦିନେଶ ସେଠୀ, ବିଶ୍ୱଜିତ ମହାନ୍ତି, ନୁରୁଲ ଇସଲାମ, ସରୋଜ କୁମାର ନାୟକ, ଦୀପକ ପାଣିଗ୍ରାହୀ ଓ ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ ସତ୍ୟଜିତ ମହାପାତ୍ରଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା।